Hello guys, welcome to new vlog. ମୋର ଏବେ ରାତି ଡ୍ୟୁଟି ଚାଲିଥିଲା। ଦେଖିପାରୁଥିବେ କେମିତି ପୁରା ଆଖି ପୁରା ଲାଲ ହେଇଯାଇଛି, ପୁରା ଆଖିର ଆଖି ଦେଖା ନିନ୍ଦ ଭରିକି ଅଛି। ଭାବିଲି ସକାଳ ଗୋଟେ ବ୍ଲଗ୍ ବନେଇଦେବି, ସେଥିପାଇଁ ମୁଁ ଟିକେ ଆସିଲି ଏପଟେ ଆମର କମ୍ପାନୀ ସାଇଟ୍ରେ। ଓଡ଼ିଶାର ପୁରା ସବୁଠୁ ବୃହତ୍ତମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ତ ସେଦିନ ଦେଖିଥିଲି, ବାକି ଏତେ ସଂଖ୍ୟାର ଲୋକମାନେ ମରିଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ, କହିପାରିବେନି କେହି। ବହୁତ ବହୁତ ଲୋକ ମରିଛନ୍ତି। ବିଶ୍ୱର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା କହୁଛନ୍ତି। ମାନେ ସେ ଦୁର୍ଘଟଣାର ଯେତିକି ଫଟୋ, ଯେତିକି ଭିଡ଼ିଓ ମାନେ ମୁଁ ଦେଖିଛି, ସେତିକିରେ ତ ମୋର ମାନେ କ'ଣ ହେଇଯାଉଛି ଦେଖିକି। ମାନେ ସେଠି ଯେଉଁ ଉଦ୍ଧାର କରୁଛନ୍ତି, ତାହେଲେ ସେମାନଙ୍କର କ'ଣ ହେଉଥିବ କ'ଣ ନାହିଁ ସେଇଟା ମୁଁ ଭାବୁ। ଯାହା ବି ହଉ, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସେମାନେ ଟିକେ ରିକଭରି କରିନିଅନ୍ତୁ ସେତିକି ଟିକେ। ଯେଉଁ ପରିବାରର ସଦସ୍ୟ ମିଳୁ ବି ନାହାନ୍ତି ଟ୍ରେନ୍ ଦୁର୍ଘଟଣା ପରେ, ତାର ସେ ସେ ଯେଉଁ ଶବର ଫଟୋ ଗୁଡ଼ିକ ଅଛି, ଏମ୍ସ ଶବର ଫଟୋ ଗୁଡ଼ିକ ଗୋଟିଏ ପିଡ଼ିଏଫ୍ରେ କରାହେଇଛି, ତାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିପାରିବେ। ଆଉ ସବୁ ଶବ ଗୁଡ଼ିକୁ ବରଫରେ ଏମ୍ସ ହସ୍ପିଟାଲରେ ରଖାହେଇଛି। ମାନେ ବାଲେଶ୍ୱରବାସୀ ଏତେ ହେଲ୍ପ କରିଛନ୍ତି, ମାନେ ନ୍ୟୁଜ୍ରେ ଦେଖୁଥିଲି ବହୁତ ବିଦେଶରୁ ମଧ୍ୟ ମାନେ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ବାଲେଶ୍ୱର ଲୋକଙ୍କୁ। ଯାହା ବି ହଉ, ବହୁତ ଭଲ କାମ କରିଛନ୍ତି ଆମର ବାଲେଶ୍ୱରବାସୀ। ଆଉ ଆଉ କ'ଣ କହିବି, ଏବେ ତ 8ଟା ହେଲାନି, ଆମର ଛୁଟି ହେଇଯିବ। ମୁଁ ଯାଉଛି ଏବେ କମ୍ପାନୀରୁ ଘର ରୁମ୍କୁ ଯିବି, ଆଉ କ'ଣ ଖିଆପିଆ କରିକି ଶୋଇବି, ଖାଇମି ଶୋଇମି, ଖାଲି ଦୁଇଟା କାମ କେମିତି ଜଲ୍ଦି କରିବି। ନିନ୍ଦ ପୁରା ଭରିକି ଅଛି ଆଖିରେ। ଭାଇ, ଯିଏ ବି 12 ଘଣ୍ଟିଆ ଡ୍ୟୁଟି କରୁଛ ନା, କେହି 12 ଘଣ୍ଟିଆ ଡ୍ୟୁଟି କର ନାହିଁ। ବହୁତ ବହୁତ ନାଇଟ୍ ଡ୍ୟୁଟିରେ ତ ବହୁତ ଟେନସନ୍, ପୁରା ଆଖି ବନ୍ଦ କରିପାରିବନି। 12 ଘଣ୍ଟା ଡ୍ୟୁଟି ବହୁତ ଟେନସନ୍। 12 ଘଣ୍ଟା ଡ୍ୟୁଟି କରିକି, ନିଜେ ଖାଇବା ବନେଇକି, ନିଜେ ରୋଷେଇ କରିକି, ନିଜେ କପଡ଼ା ଧୋଇକି, ନିଜେ ନିଜ ଡ୍ରେସ୍ ପତ୍ର ସବୁ ଧୁଆ ଧୋଇ କରିକି ଶୋଇବାଟା ବହୁତ କଷ୍ଟ।